ମା ଏହି ଶବ୍ଦର ମୂଲ ଅମୂଲ। ଭଗବାନ ସବୁବେଳେ ଆମ ସହ ରହିପାରିବେନି ବୋଲି ମାଆକୁ ଦ୍ୱିତୀୟ ଭଗବାନ ରୂପରେ ଆମକୁ ଦେଇଛନ୍ତି, ଯିଏ ନିଜର ସବୁ କଷ୍ଟକୁ ଭୁଲି ତାର ସନ୍ତାନକୁ ଟିକେ ଖୁସି ଦେବା ପାଇଁ ନିଜ ଜୀବନର ସମସ୍ତ ଖୁସିକୁ ଜଳାଞ୍ଜଳି ଦେଇଥାଏ, ନିଜେ ନ ଖାଇ ତାର ସନ୍ତାନ ପାଇଁ ସାଇତି ରଖିଥାଏ। କଥାରେ ଅଛି, ମା ନାହିଁ ଯାହାର ସାହା ନାହିଁ ତାର। ଯେତେ ଦୁଃଖ ଯନ୍ତ୍ରଣା ଜୀବନରେ ଥାଉ ପଛେ, ଯଦି ମା କୋଳରେ ଟିକେ ସମୟ ମୁଣ୍ଡ ରଖିଦିଏ ସନ୍ତାନ, ସତେ ଯେମିତି ସବୁ ସମସ୍ୟା କୁଆଡ଼େ ଉଭେଇଯାଏ। କିନ୍ତୁ ସମୟ ପରିବର୍ତ୍ତନ ହୋଇଛି। ଏଠି ସନ୍ତାନ ଭୁଲିଛି ମାର ମହତ୍ତ୍ୱ। ସଂସାର କଲା ପରେ, ସ୍ତ୍ରୀ ପିଲା ଛୁଆକୁ ପାଇବା ପରେ ମା ହୋଇଛି ଅଖୋଜା ଅଲୋଡ଼ା। ଦର୍ଶକ ବନ୍ଧୁ, ନିକଟରେ ଏମିତି ଏକ ଘଟଣା ଘଟିଛି ଯାହା ଶୁଣିଲେ ଆପଣ ମଧ୍ୟ କୋହ ସମ୍ଭାଳି ପାରିବେନି। ସାମାନ୍ୟ କୋବି ପାଇଁ ପୁଅ ଭୁଲିଗଲା ମାର ପଣତକାନି। ଜନ୍ମ କଲା ମାକୁ ପର କରିଛି ବଢ଼ିଲା ପୁଅ। ଯେଉଁ ମା ଦିନେ ତାର ଅଳି ଅର୍ଦ୍ଦଳି ସହୁଥିଲା, ସେହି ମା ଆଜି ବୁଢ଼ୀ ହେଲା ପରେ ଏବେ ଅଦରକାରୀ ହୋଇଯାଇଛି। ଭୋକ ବିକଳରେ ଖାଇବା ପାଇଁ ବାଡ଼ିରୁ କୋବି ତୋଳି ନେଇଥିଲେ। କାହିଁକି ମୋ ବାଡ଼ିରୁ କୋବି ନେଲୁ କହି ଉଭୟ ପୁଅ ବୋହୂ ମିଶି ମାଆକୁ ସିମେଣ୍ଟ ଖୁଣ୍ଟରେ ବାନ୍ଧି ଏମିତି ମାରିଛନ୍ତି ଯେ 70 ବର୍ଷର ବୃଦ୍ଧା ଏବେ ହସ୍ପିଟାଲରେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ଏହି ହୃଦୟ ବିଦାରକ ଘଟଣାଟି କେନ୍ଦୁଝର ଜିଲ୍ଲାର ସରସପଶି ଗ୍ରାମରେ ଘଟିଛି। ସୂଚନା ଅନୁଯାୟୀ, ସେହି ଗ୍ରାମରେ ଜଣେ 70 ବର୍ଷୀୟ ସୁଭଦ୍ରା ମହାନ୍ତିଙ୍କୁ ତାଙ୍କ ସାନ ପୁଅ ଶତ୍ରୁଘ୍ନ ମହାନ୍ତି କୋବି ଚୋରି କରିବା କାରଣରୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଗ୍ରାମବାସୀ ରୋକିବାକୁ ଚେଷ୍ଟା କରିବା ସତ୍ତ୍ୱେ ପୁଅ ମାରିବା ରୋକି ନଥିଲା, ଯେଉଁଥିପାଇଁ ଏବେ ପ୍ରତ୍ୟେକ ଦିନ ମରି ମରି ବଞ୍ଚୁଛି ବୃଦ୍ଧା ମା। କେମିତିକା ପୁଅରେ ତୁ? କ'ଣ ଏତେ ରାଗରେ ଥିଲୁ ଯେ ତୋ ମାର ଲୁହ ଭିଜା ଆଖିକୁ ଥରେ ଫେରି ଚାହିଁଲୁନି? ଧିକ୍ ତୋର ସେ ପୁଅ ପଣିଆ, ଧିକ୍ ତୋର ସେ ପୁରୁଷ ପଣିଆ। ଏମିତି କହି ମୃତ୍ୟୁ ଶେଯରେ ନିଶ୍ଚୟ ଭାଳି ହେଉଥିବ ସେହି ବୃଦ୍ଧା। ଦର୍ଶକ ବନ୍ଧୁ, ଶେଷରେ ଏତିକି କହିବୁ, ଯାହା ହୋଇଯାଉ ପଛେ ନିଜର ମଣିଷ ପଣିଆକୁ ଭୁଲନ୍ତୁ ନାହିଁ। Bureau report, Kartavya news.